जुआर नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु अक्टोबर ने आसीपे कोरोनार तृतीय लहर अयस्का आक्रांत हो पारन छोट पिला पिक समिया ने 123 जन को जीवाके पड़ी पारे हस्पिटाल सियाड़े 24 घंटा ने 761 पॉजिटिव 68 मरण नुआपड़ा ने बढ़वा के लगे मरुड़ी समस्या बीजेपी सांगे रास्ता के उलाहले हजार हजार चाषी शोभायात्रा बाहरिकिना जिलापा अफिस् घेरौ जिला के संपूर्ण मरुड़ी घोषणा सांगे चाषी समस्या समाधान दाबी बिलनु उद्धार है दुईटा अधा पुड़ा मलाधी मारिकिना किए मलाधी पुड़ी देखार सन्देह सुंदरगढ़ बड़बंगार अंचल ने छातीथरा घटना मलाधी जबत करके पुलिस छानबीन पैसा नेले भूली गले विद्युत संजोग नाने गरीब आदिवासी को ठकई अंधारे सहेनु देसी आदिवासी परिवार लाइट टिकेट लगे गुलगुला जमन खीरा ब्लॉक बड़रमा पंचायत लोक मैंने आरु फेल मारीचे वसुधा योजना काम ने नहीं आसबार कोटी कोटी टंकार पैन टांकी 2019 2021 लोक मान को नहीं मिलला पैन पैन टिकेट लगे बने हैरान किड़िंग आर माड़ीबंधा गाँ लुके आयमा पूरा खबर के सेप्टेम्बर के आसी पारे कोरोनार तृतीय लहर आर अक्टोबर ने पिक नहीं पारे पिक पीरियड ने शिशु मानकर हो पारे हस्पिटालाइजेशन 123 जन के डाक्तरखाना जीवा के भी पड़ी पारे इनके सूचना देचन स्वास्थ्य निर्देशक विजय महापात्र एबेकार राइज ने शिशुकर हस्पिटालाइजेशन संख्या अत्का नहीं न 12-13% रही शिशु संक्रमण हार द्वितीय लहर 64 दिने पिक नहीं था जदि तृतीय लहर आसुचे तार पिक पीरियड लगे आमको अटकवाके पड़वा मात्र आम एबि द्वितीय लहर रही शिशुकर लगी आम सब व्यवस्था करूँ सबू कोविड हॉस्पिटल ने शिशु मान लगे स्वतंत्र व्यवस्था होगा शिशु भवन ने सेंट्रल ऑफ एक्सीलेंस करा शिशु मानकर एवं सीवियरिटी बेसी नहीं न मात्र आम इटा के सहज ने नहीं पारू से लगी स्क्रीनिंग के चालू रखा शिशु मानक दिनकिया संक्रमण हार के आनालीसीस गला तीन दिन भितर कई भेन्टिलेटर के नहीं जीवार सेतिर लागि बहुत कम शिशु को ऑक्सीजन दरकार हेउचे हॉस्पिटलाइजेशन रेट 23 रहिबे किंतु वर्तमान आमर हॉस्पिटलाइजेशन रेट अधिका नाही आउ आपण देखुथिबे सेई जो जोटा करा जाइथिला आगर 15% भितरे पिला मानकर पॉजिटिविटी भितरे रहिबे वर्तमान सेई 11-12-13% नेशन वाइड रहुछि तेणु आमे तो आगुरु जानिचे जे एई लहरटी आसीबार संभावना सेप्टेम्बर अक्टोबर सेप्टेम्बर रे आसुछि निश्चय आमे जानिचे गोटे मास पर पिक निए जो जगार आरंभ होला इनिशियल होला तार 30 दिन रु नहीं कि 60 दिन भितर 64 दिन भितर गला थर देखिले आमे 64 दिन ने पिक हेतला तेणु आमको अपेक्षा करिवो पड़े नीति आयोगंकर परे कोरोना तृतीय लहर के नेकिना सतर्क कराले डीएमईटी सीबीके महांती तृतीय लहर आसले पिलामानकर लागि विपद थिबा से सतर्क करैछन सेप्टेम्बर नै हेले अक्टोबर ने तृतीय लहर आसबा डर अछे इ समिया ने देश ने दिनकिया संक्रमण 4 लाख छुई पारे एंत स्थिति हेले ओडिशा ने दिनकिया संक्रमण 14,000 पार करबा बोलिकिना डर रहिछे सेतिर लगी आमके सतर्क रहबाके पड़बा बोली परामर्श देचन डीएमईटी तृतीय लहर लगी अयका प्रस्तुत थिबा संगे छुआ मानक लगी सब व्यवस्था करा जाइथिबार से कहिछन हमर नेक्स्ट लहरी रे आमे त आशा करबा बेसी परिमाण ने पिला माने एब्सोल्युट नंबर रे अधिका हेबे काहेकि ना एडल्ट माने ग्रेजुअली इम्युनाइट हो जाऊँ बिकज ऑफ वैक्सीनेशन और प्रीवियस इन्फेक्शन तेणु शिशु मानकर परसेंटेजटा निश्चित भाव अधिका हम जदि भी तृतीय लहरी आसे आपण मैंने जानते गत काली जहाँ भी नीति आयोग कही सेप्टेम्बर अक्टोबर मसरे प्राय 4 लाख पाखापाखि दैनिक पहुँच से कौ सूत्र आधार कही तो कहीपरिनी जेहेतु से मैंने एक्सपर्ट कमिटी कही तेणु बर्तमान आमको प्रस्तुत रहिबाकु पड़िबो आज्ञा देखंतु ओडिशार लोकसंख्या भारत लोकसंख्यार के 3.6% जदि 4 लाख ओडिशार आम एक्सपेक्ट करवा पिक बेले अराउंड 14,400 आसवे तेणु से अनुसार सी भी जहाँ कहते आपड़ देखते आईसीयू बेड के दरकार पड़े भेन्टिलेटर 2.2% ता मैंने दैनिक प्राय 70 दरकार गोटे पेसेंट 10 दिन रहे
ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତି ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ରାଇଜରେ କମିଛେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ ମୃତ୍ୟୁ ନେ ନାଇଁ ଲାଗବାର ବ୍ରେକ। 24 ଘଣ୍ଟାରେ 761 ଜନ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍, ସେନ୍ତା 68 ଜଣଙ୍କର କରୋନା ନେ ଜୀବନ ଯାଇଛେ। ଇଟାକେ ମିଶାଲେ ରାଇଜରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 7426 କେ ବଢ଼ଲାନ। ମୃତକଙ୍କର ଭିତରେ କଟକନୁ 17, ଜଗତସିଂହପୁର ଜିଲ୍ଲାନୁ 15 ଜଣ ଆକ୍ରାନ୍ତ ଅଛନ୍। ରାଇଜରେ ଏବେ ବି 8917 ଆକ୍ଟିଭ କେସ୍ ରହିଛେ। ସିଆଡ଼େ ଯେ କରୋନାକେ ହରେଇକିନା ଭଲ ହେଲେନ 9,85,302 ଜଣ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲାରେ ଦେଖ୍ବାକେ ମିଳିଲାନ ମରୁଡ଼ି ସମସ୍ୟା, ଯେନ୍ଟା ଦିନକେ ଦିନ ବଢ଼ବାକେ ଲାଗୁଛେ, ଯାହାକେ ନେଇକିନା ଆଜି ରାସ୍ତାକେ ଓହ୍ଲେଇଛନ୍ ହଜାର ହଜାର ଚାଷୀ। ଜିଲ୍ଲାକେ ପୁରା ମରୁଡ଼ି ଘୋଷଣା ସାଙ୍ଗେ ଚାଷୀଙ୍କର ମୌଳିକ ସମସ୍ୟା ସମାଧାନ କରିବା ଦାବିନେ ଇ ରେଲି ହୋଇଥିଲା। ଜିଲ୍ଲା ବିଜେପି ସାଙ୍ଗେ ଶହ ଶହ ଚାଷୀ ଶୋଭାଯାତ୍ରାରେ ବାହାରିବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ ଧାରଣା ଦେଇଥିଲେ। ବର୍ଷାର ଦେଖା ନେଇଥିବା ବେଲ୍କେ ଜିଲ୍ଲାରେ ଜଳସେଚନର ବହୁତଟେ ସମସ୍ୟା ରହିଛେ। ମାଏଟ୍ ଫାଟିକିନା ଆଁ କରିଥିବାର ବେଲ୍କେ ଚାଷବାସ ବିଲ୍ ସବୁ ଠପ୍ ହୋଇଗଲାନ। ଏନ୍ତା ସ୍ଥିତିନେ ଚାଷୀମାନେ ଚାଷ କାମକେ ନେଇକିନା ଚିନ୍ତାରେ ପଡ଼ିଛନ୍। ଜିଲ୍ଲା ପ୍ରଶାସନ ବାରବାର ଭେଟିକିନା ସମସ୍ୟା ଜନେଇଥିଲେ ବିଲ୍ ଆଜି ତ କିଏ ନେଇ ଶୁଣବାର। ରାଜ୍ୟ ସରକାର ବି ଚାଷୀଙ୍କର ସମସ୍ୟାକେ ଆଖି ବନ୍ଦ କରିଦେଇଛନ୍। ଇଟାକେ ନେଇକିନା ଆଜି ଚାଷୀମାନେ ବାଧ୍ୟ ହୋଇକିନା ରାସ୍ତାକେ ଓହ୍ଲେଇକିନା ପ୍ରତିବାଦ କରୁଛନ୍। ଇ ନେଇକି ଅତକ ଆଲୋଚନା କରିବେ ଆମର ସାଙ୍ଗେ ଆମ ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଅଛନ୍। ଯୁଧିଷ୍ଠିର, ଜାଣବାକେ ଚାହିଁମି ଇଟା ଖାଲି ନୂଆପଡ଼ାର ଅସୁବିଧା ନାଇଁ, ସେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସବୁନୁ ଆମେ ଇ ମରୁଡ଼ି ସମସ୍ୟା ଦେଖ୍ବାକେ ଯାଉଛୁଁ। ଚାଷୀ ବାର ବାର ତାର ସମସ୍ୟା ବାବଦରେ ଜଣଉଛେ, କିଏ ନେଇ ଶୁଣବାର। ଆଜି ରାଜରାସ୍ତାକେ ଓହ୍ଲାଲେ, ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ, କାଣା ଅପଡେଟ୍ କାଣା ଅଛେ? ଦେଖନ୍ ଅନୁରାଧା, ନୂଆପଡ଼ା ଜିଲ୍ଲାରେ ମରୁଡ଼ି ସମସ୍ୟା ପୁରା ଉତ୍କଟ ଦେଖା ଦେଇଛେ। ଇନେ 5 ବ୍ଲକ ପୁରା ପ୍ରଭାବିତ ହେଇଛେ। ଆଉ ଏଇଟା କିନିକରି ଆଜି ବିଜେପି ତରଫରୁ ରାଜରାସ୍ତାକେ ଓହ୍ଲା ହେଇଥିଲା, ଜିଲ୍ଲାପାଳ ଅଫିସ୍କେ ଘେରାଉ କରାଯାଇଥିଲା। ହଜାର ହଜାର ଚାଷୀ ଏବଂ ବିଜେପି କର୍ମୀମାନେ ଆସିକରି ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ନାରାବାଜି କରିଥିଲେ, ତା ସଙ୍ଗେ 11 ଦଫା ଦାବି ମଧ୍ୟ ଦେଇଛନ୍। ତ ଆମ ସହିତ ଆଜି ରାଜ୍ୟ ସଭାପତି ଅଛନ୍ କୃଷକ ମୋର୍ଚ୍ଚାର, ବିଜେପିର, ତାଙ୍କ ସଙ୍ଗେ ସିଧା କଥା ହେମା ଯେ ଆଜି ଯେନ୍ ତାଙ୍କର ଆନ୍ଦୋଳନ ଥିଲା, ଧାରଣା ଥିଲା, ଆଉ ସେ କାଣା ଦାବି ରଖିଛନ୍। ଆଜ୍ଞା, ଆପଣଙ୍କୁ ଦେଖୁନ୍, ଭାରତୀୟ ଜନତା ପାର୍ଟି ତରଫରୁ ଆଜିକା ନୂଆପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଏବଂ ନୂଆପଡ଼ା ଜିଲ୍ଲାର ଅନାବୃଷ୍ଟି କାରଣରୁ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛେ। ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗେ ସାଙ୍ଗେ ଆମେ ଆଖର ପାଖର ଗାଁର କିଛି ଅଞ୍ଚଳ ଗସ୍ତ କଲୁ, ଏବଂ ସେନ ଯେନ୍ ପ୍ରକାର ସ୍ଥିତି ଅଛେ, ମାଲ ତ ମରୁଡ଼ି ହୋଇସାରିଲାନ, ବାହାଲ ଯେନ ଚାଷୀମାନଙ୍କର ଟିକେ ଆଶା ଥିଲା ବର୍ଷା ନାଇଁ ହେବାର କାରଣରୁ ବାହାଲ ବି ସମ୍ପୂର୍ଣ୍ଣ ମରୁଡ଼ି ହୋଇସାରିଲାନ, ଏବଂ ଗୋଟେ ବିକଟାଳ ରୂପ ମରୁଡ଼ିର ନୂଆପଡ଼ା ଜିଲ୍ଲାରେ ଚିତ୍ର ଦେଖିବାରକେ ମିଳୁଛେ। ଲୋକମାନେ କହୁଛନ୍ ଆଜି ଯେନ୍ ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ନୂଆଖାଇ ପର୍ବ, ଗଣପର୍ବ ଆଏ, ନୂଆଖାଇ ବେଲ୍କେ ବି ନୂଆ ଧାନ ଯେନ୍ ଚରା ଖାଇବାର କଥା, ନୂଆ ଧାନ ପୂଜା ହେବାର କଥା, ସେ ନୂଆ ଧାନ ବି ମିଳିବାରଟା କଷ୍ଟସାଧ୍ୟ ହୋଇଗଲାନ, ଗୋଟେ ଭୟଙ୍କର ପରିସ୍ଥିତି ତିଆରି ହୋଇଛେ। ଏବଂ ବିକଳ୍ପନ୍ଥା ହିସାବରେ ନୂଆପଡ଼ା ଜିଲ୍ଲାର ଲୋକମାନେ ଯେହେତୁ ଅନ୍ୟ କୌଣସି ବିକଳ୍ପ ନାଇଁନ, ନାଇଁନ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ଅଛେ, ଲୋକମାନେ ଦାଦନ ହିସାବରେ ଆନ୍ଧ୍ରପ୍ରଦେଶକେ ଚାଲିଯିବାର ଲାଗି ଉଦ୍ୟମ ବି ଆରମ୍ଭ କଲେନ। ଏଭଳିଆ ଗୋଟେ ଭୟଙ୍କର ପରିସ୍ଥିତି ନୂଆପଡ଼ା ଜିଲ୍ଲାରେ, ସେ ଆନ୍ଦୋଳନରେ ମୁଁ ସାମିଲ ହୋଇଥିଲି, ହଜାର ସଂଖ୍ୟାରେ ଚାଷୀମାନେ ସାମିଲ ହୋଇଥିଲେ, ଏବଂ ଆମେ ଦାବି କଲୁ ଯେ ତୁରନ୍ତ ନୂଆପଡ଼ା ଜିଲ୍ଲାକେ ଓଡ଼ିଶା ସରକାର ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଜିଲ୍ଲା ବୋଲି ଘୋଷଣା କରୁନ୍, ଏବଂ ସ୍ୱତନ୍ତ୍ର ପ୍ୟାକେଜ୍ ମରୁଡ଼ିଗ୍ରସ୍ତ ହେଲା ପରେ ଲୋକମାନେ କେନ୍ତାକରି ତାଙ୍କର ଜୀବିକା ବଞ୍ଚିବା, ସେମାନେ ବଞ୍ଚିବାର ସାଧନ ରାଜ୍ୟ ସରକାର ତାଙ୍କର ଲାଗି ଯୋଗାଡ଼ କରୁନ୍, ସ୍ୱତନ୍ତ୍ର ପ୍ୟାକେଜ୍ ବ୍ୟବସ୍ଥା ରାଜ୍ୟ ସରକାର କରୁନ୍, ଏବଂ ଯେନ୍ ଯେନ୍ ଜାଗାରେ ସମସ୍ୟା ହେଇଛେ, ପିଇବାର ପାଣିର ବି ଉତ୍କଟ ସମସ୍ୟା ହେଲାନ, ଡିପ୍ ବୋରୱେଲ୍ ଯେନ ଆଶା ଥିଲା ଇଲେକ୍ଟ୍ରିସିଟି ଲୋ ଭୋଲ୍ଟେଜ୍ କାରଣରୁ ଅନେକ ଜାଗାରେ ଡିପ୍ ବୋରୱେଲ୍ରେ ଚାଷ କରିବାର ଚାଷୀ ଆଶା କରୁଥିଲା, ସେଟା ବି ସଫଲ ନାଇଁ ହେଇପାରିଲା। ଏଭଳିଆ ଅନେକ ପ୍ରସଙ୍ଗ ଅଛେ, ଏବଂ 11 ଦଫା ଦାବି ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ସରକାର ପକ୍ଷେ ଜିଲ୍ଲାପାଳଙ୍କର ଜରିଆରେ ଦିଆହେଇଛେ, ଏବଂ ସାରର ବି ସମସ୍ୟା ଉଠିଛି ଆଜି, ଯେ ଉତ୍କଟ ସାର ସମସ୍ୟା ଅଛେ, ସଙ୍କଟ ଅଛେ, ସାର ଗୋଦାମରେ ଅଛେ, କିନ୍ତୁ ଡିଲର୍ସ ମାନେ ଯେନ୍ମାନେ ସାର 266.50 ୟୁରିଆ ସାର ବିକିବାର କଥା 550-700 ବିକ୍ରି ହେଉଛି, ଆଜି ଚାଷୀମାନେ ଅଭିଯୋଗ କଲେ ଜିଲ୍ଲାପାଳ ଅଫିସ୍ ସାମ୍ନାରେ, ଏବଂ ଗୋଦାମରେ ପର୍ଯ୍ୟାପ୍ତ ପରିମାଣରେ ସାର ଅଛେ, କିନ୍ତୁ ସରକାରୀ ଅଧିକାରୀମାନେ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର, ଏବଂ ଯେନ୍ କେନାଲ ଅଞ୍ଚଳ, କିଛି କେନାଲ ଅଞ୍ଚଳ ଅଛେ, କେନାଲ ପୋତି ହୋଇସାରିଲାନ, ସେ କେନାଲର ପୁନରୁଦ୍ଧାର କରିବାର ବି ପ୍ରସଙ୍ଗ ଆଜି ଭାରତୀୟ ଜନତା ପାର୍ଟି ଉଠେଇଛେ,
ଏବଂ ତାର ସାଙ୍ଗେ ସାଙ୍ଗେ ଆଜି ସବୁଥିରୁ ଗୋଟେ ବଡ଼ ସ୍ଲୋଗାନ ଥିଲା ନୂଆପଡ଼ା ରାଜଧାନୀ ସ୍ତରରେ ଯେ କାନ ଖୋଲିକରି ଶୁନ ସରକାର ମଦ ନେଇ ଆମକୁ ଫାଇନ୍ ଦରକାର ମଦର ବନ୍ୟା ସରକାର କରୁଛେ 22 ବର୍ଷ 21 ବର୍ଷର ଶାସନ ନବୀନ ବାବୁଙ୍କର ଶାସନ ଆଜି ଅନେକ ଚାଷୀ ପ୍ରଶ୍ନ ପଚାରିଲେ ସରକାରକେ ଯେ ଆପଣ 21 ବର୍ଷ ଧରିକିରି ସରକାରରେ ରହିଲେ ଏବଂ 25 ବର୍ଷ ଭିତରେ 9 ଥର ମରୁଡ଼ି ପଡ଼ିଲା ସାରା ଓଡ଼ିଶାରେ ଏବଂ ନୂଆପଡ଼ା ସେ ଭିତରୁ ଗୋଟେ ଜିଲ୍ଲା ଯେଉଁ ଜିଲ୍ଲାରେ ଲଗାତାର ମରୁଡ଼ି ପଡ଼ୁଛେ ଏବଂ ଭୟଙ୍କର ମରୁଡ଼ି ସ୍ଥିତିରେ ଯେଉଁ କଥା ବିଜୁ ଜନତା ଦଳର ସରକାର ପ୍ରତିଶ୍ରୁତି ଦେଇଥିଲା ଯେଉଁ ଚାଷୀମାନଙ୍କର ଭୋଟ ପାଇକରି ଏ ସରକାର ପଞ୍ଚମ ଥର ଲାଗି ଓଡ଼ିଶାରେ କ୍ଷମତାସୀନ ହେଲା କେତେ ପରସେଣ୍ଟ 35% ଜଳସେଚନର କଥା ମ୍ୟାନିଫେଷ୍ଟୋରେ ଦେଇଥିଲେ ଆଜି କେତେ ପରସେଣ୍ଟ ଜଳସେଚନ ଏ ସରକାର କଲେ ଜଳସେଚନ ବର୍ଷ ନାଁରେ 2 ଲକ୍ଷ ହେକ୍ଟର ଜମିରେ ଜଳସେଚନର ବ୍ୟବସ୍ଥାର କଥା ଉଲ୍ଲେଖ କରିଥିଲେ କେତେ ଜମିରେ ଜଳସେଚନ କଲେ ଆଜିକା ଯଦି ଓଡ଼ିଶା ସରକାର ତାର ନିର୍ବାଚନ ପ୍ରତିଶ୍ରୁତି ବି ପାଳନ କରିଥିତା ଓଡ଼ିଶାରେ ପର୍ଯ୍ୟାପ୍ତ ନଦୀ ନାଳ ଅଛେ ପାଣି ସମୁଦ୍ରକେ ବୋହିଯାଉଛେ ତାକେ ଅଟକାବାର ଲାଗି ଆଉ ଚାଷୀର କ୍ଷେତ୍କେ ପାଣିର ବ୍ୟବସ୍ଥା କରିବା ଲାଗି ସରକାର ସମ୍ପୂର୍ଣ୍ଣ ବିଫଲ ହେଲା ଯେଉଁଥିର ଲାଗି ଆକାଶର ପାଣି ଉପରେ ବର୍ଷା କରିକି ଲୋକମାନେ ଚାଷ କରୁଛନ୍ତି ବର୍ଷା ନାଇଁ ହେବା କାରଣରୁ ମରୁଡ଼ି ହୋଇଛେ ନୂଆପଡ଼ାରେ ବି ଭୟଙ୍କର ମରୁଡ଼ି ସ୍ଥିତି ଆଜି ହଜାର ସଂଖ୍ୟାରେ ଆସିଥିଲେ ଏବଂ ଦାବିପତ୍ର ଦିଆଗଲା ଏବଂ କିଛି ସମୟ ଲାଗି ଉତ୍ତେଜନା ବି ହେଲା ଲୋକମାନେ ଚାହୁଁଥିଲେ ସିଧାସଳଖ ଜିଲ୍ଲାପାଳ ଅଫିସ୍ ସାମ୍ନାକେ ଭିତରକେ ଧସେଇ ପଶିବା ଲାଗି ପୋଲିସ ସେମାନଙ୍କୁ ଅବରୋଧ କଲା ଏବଂ ଯେହେତୁ ଦାବିପତ୍ର ଥିଲା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛେ ଯେ ଯଦି ଓଡ଼ିଶା ସରକାର ନବୀନ ବାବୁଙ୍କର ସରକାର ନୂଆପଡ଼ା ଜିଲ୍ଲାର ଯେଉଁ ପ୍ରକାର ଉତ୍କଟ ମରୁଡ଼ି ସମସ୍ୟା ହେଇଛି ଏବଂ ସାରା ଓଡ଼ିଶାର ପାଖାପାଖି 27ରୁ ଅଧିକ ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲାଣ କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ଯଦି ସରକାର ତତ୍କ୍ଷଣାତ୍ ପଦକ୍ଷେପ ନାଇଁ ନେବେ ଲୋକମାନଙ୍କୁ ସୁବିଧା ଦେବାର ଲାଗି ତାଙ୍କର ଜୀବିକା ବଞ୍ଚାବାର ଲାଗି ଆଗାମୀ ଦିନରେ ନୂଆପଡ଼ାରୁ ପୁଣି ଥରେ ଆରମ୍ଭ ହେବା ଗୋଟେ ଭୟଙ୍କର ଉଗ୍ର ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ପାର୍ଟି ତରଫରୁ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ସେଇଥିଲାଗି ଓଡ଼ିଶା ସରକାର ଦାୟୀ ହେବେ ଏଭଳିଆ ସ୍ଲୋଗାନ ବି ଆଜି ଚାଷୀମାନେ ଦେଇଛନ୍ ଏବଂ ଆଗାମୀ ଦିନରେ ଗୋଟେ ଉଗ୍ର ଆନ୍ଦୋଳନ କରିବା ଲାଗି ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ଚଲାଇଛି ଆପଣ ସିଧାସଳଖ ଶୁଣୁଥିଲେ ଅନୁରାଧା ଯେ କୃଷକ ନେତା ସେ କହୁଥିଲେ ଚାଷୀ ନେତା ସେ କହୁଥିଲେ ଯେ ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା ଆର୍ ରାଜ୍ୟ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚିତ କରିବା ଯେନ୍ କଥା ଦେଇଥିଲେ ସେ ଫେଲ୍ ମାରିଛନ୍ ଅନୁରାଧା ଧନ୍ୟବାଦ ଆମ ନୂଆପଡ଼ା ପ୍ରତିନିଧି ଉଦିଷ୍ଠିର ପଟେଲ ଆମର ସାଙ୍ଗେ ଥିଲେ ସେ କହୁଥିଲେ ଯେନ୍ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଆମ ସାଙ୍ଗେ ଥିଲେ ସେ ଗୋଟେ ସ୍ପେଶିଆଲ ପ୍ୟାକେଜ୍ ସାଙ୍ଗେ ଯେନ୍ ସାର୍ ଭିନ୍ ଭିନ୍ ସମସ୍ୟାକେ ନେଇକିନା କୃଷି ସମସ୍ୟାକେ ନେଇକିନା ସେ ଆଜି ଗୋଟେ ଦାବିପତ୍ର ଦେଇଛନ୍ ଯଦି ସରକାର ସେ ଦାବି ପୁରା ନାଇଁ କଲେ ତ ଆଗାମୀ ଦିନେ ବହୁତ ଜୋରଜାର ଆନ୍ଦୋଳନ ହେବା ବୋଲିକିନା ସେ ଯାହାକି ଚେତାବନୀ ଦେଉଥିଲେ ଖବରକେ ଫିର୍ମା ବିଲ୍ନୁ ଉଦ୍ଧାର ହେଲା 2 ଅଧା ଜଲ୍ଲା ମଲାଧି ମାରିକିନା କିଏ ଜାଲି ଦେଇଥିବାର ସନ୍ଦେହ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ବଡ଼ବଙ୍ଗାର ଅଞ୍ଚଳରେ ଛାତିଥରା ଘଟଣା ବଡ଼ବଙ୍ଗାର ଝାରଗାଁ ରାସ୍ତାରେ ଗୋଟେ ବିଲ୍ ଭିତରେ 2 ଅଧା ପୁଡ଼ା ମଲାଧି ପଡ଼ିଥିବାର ଦେଖିକିନା ସେନ ଲୋକମାନେ ପୁଲିସ୍କେ ଖବର ଦେଇଥିଲେ ପୁଲିସ୍ ପହଞ୍ଚିକିନା ମଲାଧିକେ ଜବତ କରିକିନା ଘଟଣାର ଛାନ୍ଭିନ୍ ଚଲେଇଛେ ଏବେ ତକ୍ ସେମାନଙ୍କର ପରିଚୟ ନେଇ ମିଲିପାରବାର ପୋଲିସ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନ୍ଭିନ୍ ଫିଲ୍ ଚଲେଇଛେ ସିଆଡ଼େ ଶବ ପାଖେ ବିଦ୍ୟୁତ ଟାୱାର ରହିଛେ ଆର୍ ସେନ ବାଉନ୍ସରେ ବନ୍ଧାଥିବାର ଗୋଟେ କଟର ଆର୍ ଚପଲ ପଡ଼ିଥିବାର ଲାଗି ସେଟା ଚୋରି କରିବାକେ ଆସୁଥିବାର ବେଲ୍କେ ଏନ୍ତା ଘଟଣା ଘଟିଛେ କି ନେଇକିନା ଭିଲ୍ ସନ୍ଦେହ କରାଯାଉଛେ ଗଲା କିଛି ଦିନ ଥିଲେ ଏଇ ଅଞ୍ଚଳରେ 6 ଟାୱାର ଭାଙ୍ଗିକିନା ପଡ଼ିଛେ ଆଗନୁ ଜିଲ୍ଲାର ଭିନ୍ ଭିନ୍ ଅଞ୍ଚଳରେ ଏନ୍ତା ବିଦ୍ୟୁତ ତାର ଚୋରି କରୁଥିବା ରାକେଟ୍ ସକ୍ରିୟ ଥିଲେ ଇଟାର ଲାଗି ରାକେଟ୍ର କାମ ହେଇପାରେ ବୋଲିକିନା ଭିଲ୍ ସନ୍ଦେହ କରାଯାଉଛେ ଜବତ ସବ ପୁରା ଜଲି ଯାଇଥିବାର ବେଳକେ 5-7 ଦିନ ଆଗରୁ ତାଙ୍କର ମରଣ ହେଇଥିବାର ଅନୁମାନ କରାଯାଉଛେ ଇଆଡ଼େ ଯେ ମୃତକଙ୍କର ପରିଚୟ ନାଇଁ ବୁଲି ପାରବାରନୁ ଶବ ବ୍ୟବଚ୍ଛେଦ ପରେ ଅଲଗା ସବୁ କାର୍ଯ୍ୟକ୍ରମ କରାଯିବା ବୋଲିକିନା ସର୍ଗିପାଲି ଫାଣ୍ଡି ଅଧିକାରୀ କହିଛନ୍ ଯାହା ତାଙ୍କର ଅବସ୍ଥା ଅଛି ଚିହ୍ନିବାର କୌଣସି ଜଣା ଚିହ୍ନି ବି ହେଇପାରୁନି ଆମକୁ ଆଉ ଡେଡ଼ ବଡ଼ି ସବୁଯାକ 2 ମାଇଗଟ ଫମାସ ବା ପୋକ ହେଇଗଲାଣି ତା'ର ଅର୍ଦ୍ଧାଧିକ ଅଂଶ ବି ପୋକ ଖାଇଗଲାଣି ପାଦ ହାତ ବି ଦୁଇଟା କୁକୁର କି ଅନ୍ୟ ବନ୍ୟଜନ୍ତୁ ବି ଖାଇଦେଇଛନ୍ତି ବର୍ତ୍ତମାନ ପରେ ଆମେ ଇନକ୍ୱାରି କରୁଛୁ ବର୍ତ୍ତମାନ ଆକୁ ପୋଷ୍ଟମର୍ଟମ୍ କରିବାକୁ ପଠାଇବୁ ପୋଷ୍ଟମର୍ଟମ୍ କରି ଆସିଲା ପରେ ମୃତ୍ୟୁର କାରଣ ସଠିକ୍ ଜଣାପଡ଼ିବ ଇ ବାବଦ ନେଇ ଅଟକା ସୂଚନା ଲାଗି ଆମର ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ସାଗର ଇ ଯେନ୍ ମଲାଧି ମିଳିଛେ ବିଲ ଭିତରୁ ତ ଇଟା ହେଉଛି ମାରିକିନା ଜଲେଇ ଦେଇଥିବାର ଯାହା ଅନୁମାନ କରାଯାଉଛେ ତ ଅନ୍ୟ କିଛି କାରଣ ଅଛି କି ଇ କାରଣ ଦେଖୁନ୍ ଅନୁରାଧା ଯେନ୍ଟା କି ସବୁନୁ ବଡ଼ ସମସ୍ୟା ଏ ବଡ଼ବଙ୍ଗା ଏବଂ ତାର ଆଖପାଖର ଅଞ୍ଚଳରେ ରହିଛେ ଯେ ଗୁଡ଼ାଏ ଟାୱାର ରହିଛେ ସେ ଅଞ୍ଚଳରେ କାହିଁକି କି କେନାପାଲି ପାୱାର ଷ୍ଟେସନ ଯେନ୍ଟା ରହିଛେ ପାୱାର ଗ୍ରିଡ୍ ଯେନ୍ ରହିଛେ ସେନୁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହଉଛେ ବିଭିନ୍ନ ଟାୱାର ଜରିଆରେ ତ
ଏଇ କାରଣ ଲାଗି ଏଇ ଅଞ୍ଚଳରେ ଗୁଡ଼ାଏ ତାର ଚୋରିର ରାକେଟ ଯେନ୍ ମାନେ ସକ୍ରିୟ ଅଛନ୍ ସେମାନଙ୍କର ଲାଗି ଏଇ ଅଞ୍ଚଳରେ କ୍ରିମିନାଲ ଆକ୍ଟିଭିଟିଜ ବଢୁଛେ, ଯାହାକି ପରିଣାମ ସ୍ୱରୂପ ଆଜି ବି ଦେଖବାର ଲାଗି ମିଳିଲା ଯେ ଏଇ ଦୁଇଟା ଯେନ୍ ଶବ ମିଳିଛେ ତାର ଯେନ୍ ଆନୁଷଙ୍ଗିକ ଯେନ୍ ଚିତ୍ର ରହିଛେ ତାକେ ଯଦି ଆମେ ଦେଖମା ତ କ୍ଲିଅର ଜଣାପଡୁଛେ ଯେ ତାଙ୍କେ ସେନେ ତାର ଚୋରି କଲାବେଳେ କିଛି ଅଘଟନ ଘଟିଛେ ଅଥବା ତାଙ୍କେ ସେନେ ମାରିକିନା ପକେଇ ଦିଆଯାଇଛେ। ଚାରିରୁ ପାଞ୍ଚ ଦିନ ଆଗରୁ ଇ ତାଙ୍କର ମୃତ୍ୟୁ ଘଟିଥିବାର ନେଇକିନା ମଧ୍ୟ ପୁଲିସ ଅନୁମାନ କରୁଛେ, କିନ୍ତୁ ପୁଲିସ ଯେନ୍ ତାର ଚୋରିର ରାକେଟ ସବୁ ରହିଛେ ତାକେ ପର୍ଦ୍ଦାଫାସ କରବାର ଲାଗି ପୁଲିସ ଅକ୍ଷମ ରହୁଛେ, ଯେନ୍ତି ଲାଗି ଅଞ୍ଚଳରେ କ୍ରିମିନାଲ ଆକ୍ଟିଭିଟି ବଢୁଛେ। ଚାରିରୁ ପାଞ୍ଚ ଦିନ ହେଲାନ ଇ ମଲାଦି ପଡ଼ିଛେ, ଲୋକମାନେ ଆଜି ଜାଣିଲେ, ଆଜି ପୁଲିସ କେ ସୂଚନା ଦେଲେ, ତ ହଉଛି କାଣ ଭାବୁଛନ୍ ଏଇଟା ଦେଖିକିନା? ନିଶ୍ଚିତ ଭାବରେ ଯେନ୍ ଯେନ୍ ଅଞ୍ଚଳରେ ଟାୱାର ରହିଛେ ତାର ଆଖେପାଖେ କିଛି ଦୂରତାରେ ଗାଁ ରହିଛେ, ଗାଁରେ ଗାଁରୁ ଲୋକମାନେ ଆଜି ସାର ଦେବାର ଲାଗି ଆସିଥିଲେ ଏବଂ ସାର ଦେଲା ବେଳକେ ସେମାନଙ୍କେ କିଛିଟା ଦୁର୍ଗନ୍ଧ ହେଇଥିଲା। ସେମାନେ ଯେତେବେଳେ ପାଖେ ଯାଇଥିଲେ ଦେଖିଥିଲେ ଦୁଇଟା ଡେଡ୍ ବଡି ପଡ଼ିଛେ, ସେମାନେ ସାଙ୍ଗେ ସାଙ୍ଗେ ପୁଲିସକେ ଖବର ଦେଇଥିଲେ। ପୁଲିସ ମଧ୍ୟ ଆସିକିନା ସେମାନଙ୍କର ତଦନ୍ତ ବର୍ତ୍ତମାନ କରୁଛେ, କିନ୍ତୁ ଯେନ୍ ତାର ଚୋରିର ଯେନ୍ ଗ୍ୟାଙ୍ଗ ରହିଛେ, ଯେନ୍ ରାକେଟ ମାନେ ଅଛନ୍, ସେମାନେ ଯେନ୍ ଯୁବପିଢ଼ିକେ ଲୋକାଲ ଯୁବପିଢ଼ିକେ ଆଗକେ ଆନୁଛନ୍, ତାଙ୍କେ ଚୋରି କରବାର ଲାଗି ପ୍ରବର୍ତ୍ତଉଛନ୍, ତାକେ ରୋକବାର ବର୍ତ୍ତମାନ ଆବଶ୍ୟକତା ରହିଛେ। କାହିଁକି କି ଇ ପ୍ରକାର ଘଟଣା ଯେନ୍ ତାର ଚୋରିକେ ନେଇକିନା ଯେନ୍ ଅଘଟନ ମାନେ ଘଟୁଛେ, ଇ ପ୍ରକାର ଘଟଣା ଇ ଅଞ୍ଚଳରେ ବର୍ତ୍ତମାନ ବୃଦ୍ଧି ପାଇଲାନ, ତେଣୁ ପୋଲିସ ଇ ଅଞ୍ଚଳକେ ଯେନ୍ତା ହେଲେ ବି ସେ ତାର ଚୋରି ରାକେଟ ମାନକେ ଧରବାର ବର୍ତ୍ତମାନ ଆବଶ୍ୟକତା ରହିଛେ। ବହୁତ ବହୁତ ଧନ୍ୟବାଦ, ଆମର ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ଅତକା ସୂଚନା ଦେଉଥିଲେ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ଭାଇ ତାକୁ ଯେତେବେଳେ କହିଥିଲେ ତମ ରିପୋର୍ଟର ମାନଙ୍କ ଫୋନ ନ ଯିବ ଗୋଟେ ଫଟୋଟେ ଦେଲ, ତ ସେ ପୁରା ଗୋଟେ ହଁ ମୋତେ ସବୁ ଲୋକ ଦେଖିବେ ମୁଁ ଗୋଟେ ଭଲ ଫଟୋ ଦିଏ କହିକି ପୁରା ଇଓ ଇଓ ବାଲା ଦେଇଦେଇଛି। ଭାଇ ମୋ ପ୍ୟାକେଜ୍ ଗୁଡ଼ା ଆସିଲାଣି କି ଦେଖିଲ? ସୁନ୍ଦରଗଡ଼ ଜିଲ୍ଲା ରାଜକାଙ୍ଗପୁର କୁକୁଡ଼ା ଗ୍ରାମ ବା କୁକୁଡ଼ା ଏମିତି ନା ମାନେ କିଏ ଦିଏ। ବ୍ରେକ୍ ଉତାରୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କୁକୁଡ଼ା ଗ୍ରାମ ପଞ୍ଚାୟତରେ ହେବାକେ ଥିବା ଡାଲମିଆ ସିମେଣ୍ଟ ଖଣି ସମ୍ପ୍ରସାରଣକେ ବିରୋଧ, ଇଟାକେ ନେଇକିନା ଆମ୍ନାସାମ୍ନା ହେଇଛନ୍ ପ୍ରଶାସନିକ ଅଧିକାରୀ ଆର୍ କୁକୁଡ଼ା ପଞ୍ଚାୟତବାସୀ। ରାଗିକିନା ଥିବା ଲୋକମାନେ ପୋଲିସ ଆର୍ ପ୍ରଶାସନିକ ଅଧିକାରୀଙ୍କୁ ରାସ୍ତା ଉପରେ 2 ଘଣ୍ଟା ତକ୍ ଅଟକେଇକିନା ରଖିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଲାଗି ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛେ। କଲାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଂ ଆର୍ ମାଡ଼ିବନ୍ଧା ଗାଁରେ ରହସନ୍ ପ୍ରାୟ 300 ଲୋକ, ହେଲେ ଗାଁରେ ଫେଲ୍ ମାରିଛେ ବସୁଧା ଯୋଜନା। କାମନେ ନେଇ ଆସବାର କୋଟି କୋଟି ଟଙ୍କାର ପାଣି ଟାଙ୍କି, କାମ ମୂଲ ହେଇକି 2 ବରଷ ହେଇଗଲା, ହେଲେ ଲୋକମାନଙ୍କୁ ଆଜ ତକ୍ ପାଣି ଟୁପେ ନେଇ ମିଳିଲା। ଫେଲ୍ ମାରିଛେ ବସୁଧା ଯୋଜନା, କାମନେ ନାଇ ଆସବାର କୋଟି କୋଟି ଟଙ୍କାର ପାଣି ଟାଙ୍କି, 2019-2021 ହେଇଗଲା, ହେଲେ ଲୋକମାନଙ୍କୁ ନାଇ ମିଳିଲା ପାଣି। କଲାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗ ଆର୍ ମାଡ଼ିବନ୍ଧା ଗାଁରେ ରହିଛନ୍ 300 ଲୋକ, ରାତି ପାହିଲେ ଇନ ସବୁଦିନ ପାଣି ଲାଗି ଚିନ୍ତା। ବହୁତ ଦାବି ଉତାରୁ ଗୋଷ୍ଠୀ ପାନୀୟ ଜଳ ଯୋଗାଣ ବିଭାଗ 1.59 କୋଟି ଟଙ୍କା ବ୍ୟୟନେ 2017 କାର୍ଯ୍ୟାଦେଶ ଦେଇଥିବାର ବେଲ୍କେ 2019 କାମ ମୂଲ ହେଇଥିଲା, ହେଲେ ଲୋକମାନଙ୍କୁ ଆଜ ତକ୍ ପାଣି ଟୁପେ ନାଇଁ ମିଳିଲା। ଅଭିଯୋଗ ଉତାରୁ ଗଲା କିଛି ଦିନ ତଳେ ବିଡିଓ ଯନ୍ତ୍ରୀ ପହଞ୍ଚିକିନା ତଦାରଖ କରିଥିଲେ, ଏବେ ଫେର କାମ ମୂଲ କରିଛେ ପ୍ରଶାସନ। 2019 କାମ ଟାଟ ହେଲା ଆଜ୍ଞା, 2021 ହେଇଗଲା, ଆରୁ ଇନେ ଜଳସେଚନ ଆସିଥିଲେ, ବିଡିଓ ବି ଆସିଥିଲେ, ଆରୁ ମାସେକ ଭିତରେ ତମର ପାଣି ସପ୍ଲାଇ ହେବା ବୋଲି କହିଥିଲେ ଆଜ୍ଞା, ପାଣି ଆଜି କେବେ ବି ପାଣି ସପ୍ଲାଇ ନେଇ ହେଇପାରବା,
आर जेनटा पाइप लाइन मन दीचन आज्ञा सीमेंट खड़े खड़े उठे दीचन सब किसी बंद बंद हमारे जेई भी आसवार नहीं आज्ञा इनके देखी काम होची नहीं होची किसी नहीं आज्ञा हेबा हेबा ए मासे छड़ा हेबा बोली किना कहू छ तो नहीं आसवार रे बोरिंग रोनो छ तो सब बोरिंग ने भी गोटे गन पान मारो मारो के उठी उठी जाउ छे केते हरन होउ छ हम एने तने काम कवर करी जीवा लोग पान मिलवार नहीं किछि ने सने लेठी जाउ छ हम किडिंगो आर माड़ीबंदा गां लोक माने केबे भल पाइन पाइबे तांकर सपन केबे पूरा हेबा गां ने कितनी केते टैप खुला जाइछे लेकिन थिरु भी भल से पाइन नहीं भारी बार बहुत समय धरी किना पाइन माड़बा परे बाल्टे पाइन भर्ती हुचे सियाडे ई नै कि आमे ग्राम्य पानीय जल जोगाण कनिष्ठ जंत्रिंग कर संगे कथा इतिलु से जल्दी पाइन छाड़बा कथा कहितिले पानी नहीं पहुंची पर नलका असुविधा है जागे डेढ़ आमे त नके पंचायत रे भी मीटिंग गले भी कहू पंचायत जे हमर नलका खराब ही छे आ डेढ़ घंटा तक पानी मारले भारु छे रास्ता ने लोक आशा जा करचन पानी पीबा के हरियाण होचन कि आमे गां वाले बिनके पानी पीबा के हरियाण आमे केते थोर कहलु न पंचायत रे भी कहि सारलु ना भी खाली बोलुचन जे नहीं तमे से भीतर मोटर लगाई दिजे जे सेते जुगलंता होचे राज्य सरकार योजना करूचन ले प्रशासनिक अवहेला लागी लोक माने सुविधा नु बच्ची किना अछन साधारण लोकंकर लागी हेइतिबार कोटी कोटी टंकार प्रकल्प काने ठिकादार मानकर लागी पीबार पाइन जुगाबार लागी सरकारी बाबू माने एते खामखेल का हेला जे कलांडी जिल्ला लांजीगोन नु भारत बिसिंग को रिपोर्ट अर्गस न्यूज। चिकित्सालय ने काम करतुवा सिक्युरिटी गार्ड मानकु खराब व्यवहार रे हैरान रोगी आर रोगींकर लुकबाग बौद्ध जिल्ला मुख्य चिकित्सालय नु आसला एंता अभिजोग मेडिकल सुरक्षा ने थिबा सिक्युरिटी कर्मी लोक मानकु खराब व्यवहार करुछन सियाडे मेडिकल कर्तृपक्ष सब जाणिकिना चुप रहितिबार अभिजोग आनिछन रोगींकर संपर्कीय माने जहाँकि निकिना दिन के दिन असंतोष बढ़वा के लगी तो ये घटना के बौद्ध जिलापाल जल्दी घटनार छानबीन करवा संगे काम करुथिबा सिक्युरिटी गार्ड मानकु तालीम देवा लागि न्याय निर्देश दिया जिबा बोलिकिना कहिछन मो बहु लागि जे ब्लड किंतु मु देखिया गला आसी मते सिक्युरिटी माने गेट पास मागिले मु गेट पास नाइ करियार तार जाई पारबो ना कहले तें मु गेट पास कोठ आनि सर कोठ देबी एमतु कहिबार से माने मते पसले मु देखिबी पाली नै माने बहु जहार मुंडिया माइले आगे मु छाड़ी देबो कहिबार मते जाउ से छाड़ी देले नै देखि पाली नै तर्क भाषार कहले माने रागी कहले सर पिटा मार कोने रागी कहले हां तके मे कर कहू छी सर मु तें देखि जाई पालने पु आसला तापर जैसे देखी गला मो जाई पाली नै जा तो जिला अरे माने मेडिकल जा अवस्था हो जो बाहर मधु मेडिकल रो बदलाम हो जो हमें मेडिकल रो किछ काम रे आस्तलु बेड बे एडमिट थिलु एक्चुअली खाली किंतु ए जगह रे सिक्युरिटी के बेसी ही टाइट करके रखु चंदी अपनकर जे भी पेशेंट आस्तंदी से जणे बाद सेकंड पर्सन को से माने एलो ही करना थी आउ एठी जो बाकी रहू छ गेट पास कथा कौनसी गोटे पेसेंट को तो गेट पास दे समस्ते अनु बहुत गुड़े लोक आसते समस्त तो मानते जानु ना आम गेट पास नहीं भी भितर को जापर करवा बट कौन पेसेंट को जितेबाला अलग भी तरह किए नियर एंड डियर आसेंड करने बिलकुल ये भल व्यवहार देखा जाऊन और किए मैं जापार ना आम के पहुँचबू तो ये गोटे निहाती भाव मानने असुविधा ये कथा प्राय समय जो रोगी चिकित्सा को नहीं समस्या देखा दौर कि माने से व्यवहार कथा हो कि रोगी को सेवार कथा हो कि आंबुलांस कथा हो विभिन्न समय रे समस्या देखा दौर निश्चित भाव यारी उपरे स्थानीय जो स्वास्थ्य विभाग अधिकारी एवं अन्यान्य जो माने अछन्ति दायित्व रे ता उपरे निश्चित भाव जिला प्रशासन भी हो या उपरे नजर देवार दृष्टि आवश्यकता रही आपणकर आठमल्लिक आमर बौद्ध जिला नयागढ़ दसपल्ला रपटू लास्ट सब लोग आसुँचे जानती नहीं पुलिस भाभी से एत भय आप जानते हैं किसी दिन तले जड़े प्रसव स्त्री भी भितर को जापारानी गेट मुहर भी प्रसव कर पकड़ा तार कारण हूँ मानविकता यमर ना जेहेतु से गोटे सिक्युरीटी संस्था तरफ दिखाई से किपरी रोगी सेवा करें गंडोल करने आसी ना स्वास्थ्य सेवा पाई ये गोटे हस्पिटा हस्पिटाल जो आपण मैंने देखिए लोक मान धूर धूर मार मार कर बौदिया भाषा ये जहाँ करुचन आप देखिए एत लोक रखाई से सिक्युरीटी मान लाइन नहीं पिला मैंने बारंडारे पड़ था छुआ मैंने सिक्युरीटी गार्ड मैं डाक समस्त को तागिद कराब से प्रकृत केमी बिहेव करेंगे तारे उपयुक्त प्रशिक्षण देवु नम्र भद्र व्यवहार करवा कथा कलाहांडी जिला विश्वनाथपुर रेंज पीडेल बाजू गाँ ने हाथी उत्पात तीनटा घर दुईटा बाइक भंगारुजा संगे दुईटा नलकुआ उपड़ेकिना फिकी देचे सेंता कदमबुड़ा पंचायत आमझिरी गाँ रंजन माझी के खेत ने थिबार समय ने सुंड रे धरिकिना फिकी देवा लगी से गुरुतर आहत होईछन तांकु पहला नल्ला हस्पिटाल तार पर भवानीपाटना मुख्य हस्पिटाल के पठा जाइछे
ଘଟଣା ଜାଗାରେ ସିକେରକୁପା ବନ ବିଭାଗ କର୍ମଚାରୀ ପହଞ୍ଚିକିନା ଛାନବିନ କରୁଛନ୍ ନୂଆଖାଇ ଏକ୍ସପ୍ରେସ୍କେ ଇନ ରଖମା ରହୁଛେ ଜୁହାର।